ଠେକୁଆ ଆଉ କଇଁଛ ଦୁଇ ଜଣଙ୍କ ଭିତରେ କ'ଣ ହେଲା କେଜାଣି ଦୁହିଁଙ୍କ ମଧ୍ୟରେ ଖୁବ୍ ଜୋରସୋର ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଦୁହେଁ ନିଜେ ନିଜକୁ ଖୁବ୍ ବଡ଼ ଚତୁର ଏବଂ କର୍ମଠ ବୋଲି ଭାବୁଥିଲେ। ଠେକୁଆ କହିଲା, ମୁଁ ବଡ଼, ତୁ ମୋର କୋଉ ଗୁଣକୁ ସରି ହେବୁ କି? ତୁ ବୋଧେ ଜାଣିନୁ, ମୁଁ ଯଦି ଦୌଡ଼ିବି ନା ତୁ ମୋ ସାଙ୍ଗରେ ଜମା ପାରିବୁନୁ, ଟୋଟାଲ ହଜିଯିବୁ ରେ। ଆରେ ହେ, ତୁଟା ଅଳସୁଆଟା, ମଠୁଆଟା। କଇଁଛ କହିଲା, ଆରେ ହେ, ତୁ ଆଉ ଏତେ ଫୁଟାଣି ମାରିକି କଥା କହନା, ତୋ କାଢ଼ କ'ଣ ମୁଁ ଜାଣିଛି। ଆରେ ହେ, କଥା କହିବାକୁ କ'ଣ ପଇସା ପଡ଼ୁଛି? ଧୀର ପାଣି ପଥର କାଟେ, ତୁ ଯେତେ ଜୋର ଦୌଡ଼ିବୁ ଦେଖିବୁ ଅଧା ବାଟରେ ତୋର ବ୍ରେକ୍ ଫେଲ୍ ହୋଇଯିବ ରେ। ଏମିତି ଦୁଇ ଜଣ ଯାକ ଜିଦି ମରାମରି ହୋଇ ଦୌଡ଼ିବାକୁ ପ୍ରସ୍ତୁତ ହୋଇଗଲେ। ଦୌଡ଼ା ପ୍ରତିଯୋଗିତା ହେଲା। ଠେକୁଆଟି ଖୁବ୍ ଜୋରରେ ଦୌଡ଼ିଲା। ଯାହା ଜଣା ପଡ଼ୁଛି ଠେକୁଆ ବୋଧେ ଜିତିଯିବ ରେ। ଠେକୁଆଟି ଦୌଡ଼ୁ ଦୌଡ଼ୁ ହାଲିଆ ହୋଇ ଗୋଟେ ବୁଦା ଗଛ ମୂଳରେ ଶୋଇପଡ଼ିଲା। କଇଁଛ ତାର ଧୀରେ ଧୀରେ ଚାଲୁଥାଏ, କିନ୍ତୁ ସେ ତାର ଠିକଣା ସ୍ଥାନରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଥାଏ। କଇଁଛଟି ତାର ଠିକଣା ସ୍ଥାନରେ ପହଞ୍ଚିଗଲା। ଠେକୁଆ ତାର ନିଦ ଭାଙ୍ଗିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ଆରେ ହେ, ମୁଁ କ'ଣ ଶୋଇପଡ଼ିଥିଲି ରେ? କଇଁଛଟି ବୋଧେ ପହଞ୍ଚି ସାରିବଣି ଆଉ। ଏମିତି ଭାବି ଠେକୁଆଟି ଦୌଡ଼ିବାକୁ ଆରମ୍ଭ କଲା। ଠେକୁଆଟି ଗଛ ମୂଳରେ ପହଞ୍ଚି ପୁରା କାବା ଦେଖିଲା କଇଁଛ ତା ଆଗରୁ ସେଠାରେ ପହଞ୍ଚି ଭାରି ଆନନ୍ଦରେ ଗୀତ ଗାଉଛି। ଠେକୁଆର ମୁହଁଟି ଶୁଖିଗଲା। ସେ ଭାରି ମନ ଦୁଃଖ କଲା। କଇଁଛ କହିଲା, ଦେଖିଲ ତ, କାହା କଥା ଠିକ୍ ହେଲା। ଧୀର ପାଣି ପରା ପଥର କାଟେ।